ବିଜେଡି ଶାସନରେ ସୀମା ଟପିଲାଣି ଦୁର୍ନୀତି। ମହାଙ୍ଗା କୋଠପଦାରେ ମିନି ଷ୍ଟାଡିୟମ କାମରେ ମହାଲୁଟ। 2009-2024 ମଧ୍ୟରେ 50 ଲକ୍ଷର ଘୋଟାଲା। କାମ ଆହୁରି ବାକି ଅଛି, ଖେଳ ପଡ଼ିଆ ଘାସ ଲାଗିବ ବୋଲି ଲାଗିପାରିନି। ଯେଉଁ ଷ୍ଟାଡିୟମର ସବୁ ଯେତିକ କାମ ସବୁ ପ୍ଲାଷ୍ଟର ହେଇନି, ବହୁତ କାମ ବାକି ଅଛି। ବ୍ଲକରେ ମୁଁ 4-4 ଥର ଯାଇ ଆର୍ଟିଆକ୍ଟ ଲଗେଇଲି, ଆର୍ଟିଆକ୍ଟ ହିସାବପତ୍ର କିଛି ଦେଉନାହାନ୍ତି ଷ୍ଟାଡିୟମର। ଷ୍ଟାଡିୟମ ବାବଦ ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ 2-3 ଥର ଆର୍ଟିଆକ୍ଟ ଲଗେଇଲି, କାଇଁ କୌଣସିର ଉତ୍ତର ଦେଉନାହାନ୍ତି। ବିଜେଡି ନେତା ମାଲାମାଲ, ପିସି ନେଇ ଚୁପ୍ ପ୍ରଶାସନ। ବିଜୁ ଜନତା ଦଳର ଶାସନରେ ରାଜ୍ୟ ରାଜକୋଷକୁ କେମିତି ଲୁଟ୍ କରାଯାଉଛି ତାର ପ୍ରମାଣ ହେଉଛି କଟକ ଜିଲ୍ଲା ମହାଙ୍ଗା କୋଠପଦାରେ ନିର୍ମାଣାଧୀନ ଏ ମିନି ଷ୍ଟାଡିୟମ, ଯାହା ସ୍ଥାନୀୟ ବିଜେଡି ନେତାଙ୍କ ପାଇଁ ପାଲଟିଛି ଲେଉଟିଆ କିଆରୀ। ଇଏ ଏକ ଏମିତି ପ୍ରକଳ୍ପ ଯାହା ଗଲା 15 ବର୍ଷ ହେଲା ଚାଲିଛି ଯେ ଚାଲିଛି। 2009-2024 ମଧ୍ୟରେ ମିନି ଷ୍ଟାଡିୟମ ନାଁରେ 50 ଲକ୍ଷରୁ ଅଧିକ ଟଙ୍କା ମଞ୍ଜୁର ହେଲାଣି, କିନ୍ତୁ ନା କାମ ସରୁଛି ନା ଷ୍ଟାଡିୟମର ରୂପରେଖ ବଦଳୁଛି। କେହି ସରକାରୀ ଅଧିକାରୀ ଏଠି କାମ ନିରୀକ୍ଷଣ କରନ୍ତି ନାହିଁ। ପୁରୁଣା ଘରେ ରଙ୍ଗ ମାରି ବିଜେଡି ନେତା ଓ କର୍ମୀ ମନ ଇଚ୍ଛା କାମ କରି ମନ ଇଚ୍ଛା କରି ଚାଲିଛନ୍ତି ଲୁଟ୍। ଆଜ୍ଞା, ଷ୍ଟାଡିୟମ ତ ପୁରୁଣା କାମ ହୋଇଥିଲା, ବହୁତ ଦିନର ପଡ଼ିକି ଅଛି। ଏବେ ଯେଉଁ 25 ଲକ୍ଷ ଆସିଛି, ତାକୁ ଚୂନ ମାରି ଖାଲି ପଇସା ନେବା ପାଇଁ ଗୋଟା ଧନ୍ଦା ଚଲେଇଛନ୍ତି। ଷ୍ଟାଡିୟମଟାକୁ ଆମର ନେଉଟିଆ କିଆରୀ କରି ସେ କାଟି ଖାଇ ଚାଲିଛନ୍ତି। ତା ଦେହରେ ଆମର ଏଠିକାର ସରପଞ୍ଚ ଅଛନ୍ତି, ଆଉ ସବୁ ନେତା ଅଛନ୍ତି, ନେତାଙ୍କ ମିଶିକିରି ସେମାନେ ଖାଇବାରେ ବ୍ୟସ୍ତ। କୋଟିଏରୁ ଉର୍ଦ୍ଧ ଟଙ୍କା। କୌଣସି ଗୋଟେ ଉନ୍ନୟନ କାର୍ଯ୍ୟର ଷ୍ଟାଡିୟମର କୌଣସି ଇଏ ନାହିଁ, ଇଞ୍ଜିନିୟର ନାହିଁ, ଜେଇ ନାହିଁ, କେହି ନାହିଁ। ତାଙ୍କ ମନ ଇଚ୍ଛା ବିଭାଗୀୟ ତାଙ୍କର ବିଭାଗୀୟ ଲେଖିକି ତାଙ୍କର ସେ ମନ ଇଚ୍ଛା କରୁଛନ୍ତି। ଆଦେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସ୍ଥାନୀୟ ଯେତିକ ନେତା ଅଛନ୍ତି, ଆଗୁଆ ନେତା ଏ ପଞ୍ଚାୟତ, ସେମାନେ କଣ୍ଟାକ୍ଟ କରୁଛନ୍ତି। ତାପରେ ତାଙ୍କର ତ ବ୍ୟବସାୟୀର ଶାଗ କିଆରୀ ଭଳିଆ କାଟି ଖାଉଛନ୍ତି ଆଉ। 2023-24 ଆର୍ଥିକ ବର୍ଷରେ ଷ୍ଟାଡିୟମ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଦେଇଛନ୍ତି 25 ଲକ୍ଷ ଟଙ୍କା। ସ୍ଥାନୀୟ କୁହୁଣ୍ଡା ପଞ୍ଚାୟତ ପକ୍ଷରୁ 20 ଲକ୍ଷରୁ ଅଧିକ ଟଙ୍କା ଏହି ଷ୍ଟାଡିୟମ କାମ ପାଇଁ ମଞ୍ଜୁର ହୋଇଛି, କିନ୍ତୁ କେବେ ବି କୌଣସି ଟେଣ୍ଡର ହୋଇନାହିଁ। ଖେଳାଳିଙ୍କ ପାଇଁ ନିର୍ମାଣାଧୀନ ବିଶ୍ରାମାଗାର କାମ ଅତ୍ୟନ୍ତ ନିମ୍ନମାନର ହେଉଛି। ପୂର୍ବରୁ ନିର୍ମିତ ପାଇଖାନା, ଗାଧୁଆଘର, ବିଶ୍ରାମାଗାର, ଡ୍ରେସିଂ ରୁମ୍ ଆଦି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଷ୍ଟାଡିୟମର ଦ୍ୱିତୀୟ ଗେଟ୍ ନିର୍ମାଣ, ଖେଳପଡ଼ିଆ ସମତଳ, ପଡ଼ିଆ ଭିତରେ ଘାସ ବିଛାଯିବା, ପାଚେରୀ ଚାରିପଟେ ପ୍ଲାଣ୍ଟେସନ ହେବା ଓ ବୋରୱେଲ୍ ମାଧ୍ୟମରେ ପାଣିର ବ୍ୟବସ୍ଥା କରାଯିବା ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ସେସବୁ କାମ ହେଉନାହିଁ। ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ବିଜେଡି ନେତା ମାଲାମାଲ ଆଉ ପିସି ପାଇ ଚୁପ୍ ପ୍ରଶାସନିକ ଅଧିକାରୀ। 25 ଲକ୍ଷ ଟଙ୍କା ଆସିଛି, କିଛି କାମ ନାହିଁ। ସେମିତି ଷ୍ଟାଡିୟମ କହିଲେ ଆମେ ଶୁଣିଛୁ, କହିଲେ ପିଚିଂ ହେଇକି ପୁଣି ଆଉ ଥରେ ନୂଆ ହବ, ଦେଖିଲା ବେଳକୁ ଖାଲି ଘଷିକି କଲର୍ ଦେଇଦେଇଛନ୍ତି। ସେ 25 ଲକ୍ଷ 10 ଲକ୍ଷ ଖଣ୍ଡେ କାମ କରିବେ ବୋଧେ, ଆଉ 15 ଲକ୍ଷ ବୋଧେ ଖାଇଦେବେ, ସେ ସିପିସିପିସି ସବୁ ଖାଇଦେବେ। ଆଉ ମନ୍ତ୍ରୀ ତ ଏମଏଲ୍ଏ ତ ଆସୁଛନ୍ତି, ଖାଲି ମିଛ ପ୍ରୋତ୍ସାହନ ଦେଇକି ଏଠି କାମ ହାତେଇବାକୁ ବସିଛନ୍ତି। ଆଉ ଭୋଟ୍ ବେଳେ, ଇଲେକ୍ସନ୍ ବେଳେ ଆସିଲେ ସବୁ ଏହା କରିବେ, ହେଲା କିଛି ହେଇପାରୁନି। ଆମେ ତ ଖେଳିପାରୁନୁ, ବିଲରେ ଯାଇକି ଖେଳୁଛୁ, କାମ ଚାଲୁଛି। ଆମେ ତ ଦେଖୁନୁ, କୋଉଦିନ କିଏ ଆସୁଛି, ଗାତ ଖୋଲି ଦଉଛି, ପାଇପ୍ ପକେଇ ଦଉଛି, ତାପରେ ଗଲା 6 ମାସ ବର୍ଷେ ଫେରିକି ଆସୁଛି, ଗୋଟେ ଟାଙ୍କି ଭଳିଆ ଗୋଟା କଣ ତିଆରି କରିଦଉଛି, ମାଟି କିଛି କିଏ ଆଣି ପକେଇ ଦଉଛି, ଚାଲୁଛି କାମ, କାମ ଚାଲୁଛି, କାମ ବନ୍ଦ ହଉନି। କିନ୍ତୁ କାମ ଅତି ନିମ୍ନମାନର କାମ, ଆର ବିଭାଗୀୟ ଡିପାର୍ଟମେଣ୍ଟ ତାର ଇଏ କାମ କରୁଛି, ଏ କାମ ତଦନ୍ତ କରାଯାଇ ଯଥାଶୀଘ୍ର ଏ କାମକୁ ସାରନ୍ତୁ। ମହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତରେ ହେଉଥିବା ମିନି ଷ୍ଟାଡିୟମ ଦୀର୍ଘ ବର୍ଷ ହେଲାଣି ମନ୍ଥର ଗତିରେ ଚାଲିଛି। କାହିଁକିନା ନେଉଟିଆ କିଆରୀ ଭଳିଆ କାଟି ଖାଇବାରେ ଯେଉଁ ସ୍ଥାନୀୟ ନେତା ଅଛନ୍ତି ଏବଂ ସରପଞ୍ଚ ଅଛନ୍ତି, କାଟି ଖାଉଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ ଏବଂ ସ୍ଥାନୀୟ ଲୋକମାନେ। ଆପଣ ସିଧାସଳଖ ଜାଣିପାରୁଥିବେ ଏଇଠୁ କେଉଁଠି ନା କେଉଁଠି ଏ ଷ୍ଟାଡିୟମକୁ ନେଇକି ଦୁର୍ନୀତିର ଗନ୍ଧବାରି ହେଉଛି ଏବଂ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ ଟଙ୍କା ବ୍ୟୟରେ ଏ ଷ୍ଟାଡିୟମ ହେଉଛି, କିନ୍ତୁ ଷ୍ଟାଡିୟମରେ କିଛି କାମ ହେଉନଥିବା ଅଭିଯୋଗ ମଧ୍ୟ ଏପଟେ ଆସୁଛି। ଏନେଇ ଏବେ ଦେଖିବାକୁ ବାକି ରହିଲା ବିଭାଗୀୟର ଉଚ୍ଚ କର୍ତ୍ତୃପକ୍ଷମାନେ କେବେ ଏ ଷ୍ଟାଡିୟମ ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଯେଉଁ ଯୁବପିଢ଼ିମାନେ ଖେଳିବା ପାଇଁ ସୁଯୋଗ କେବେ ପାଉଛନ୍ତି। କଟକ ଜିଲ୍ଲା ମହାଙ୍ଗାରୁ ଅଶିଷ ସାମନ୍ତ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।